ରବିବାର ଦିନ ମଟନ ଟିକେ ଘରକୁ ଆସି ଆଜ୍ଞା। ସନ୍ଧ୍ୟା ବେଳକୁ ଆଣିଲେ ସ୍ୱାମୀ, ହଁ। ସ୍ତ୍ରୀ ରୋଷେଇ କଲେ, ହଁ। ରାତିରେ ପରିବାର ଯାହା ଖାଇଲେ। ହଁ। ସକାଳୁକୁ ତା ପିଲା ସ୍କୁଲକୁ ଯିବ ବୋଲି ମଟନ ଟିକେ ଥୋଇଛି। ଆଜ୍ଞା। ସେତେବେଳେ ଫ୍ରିଜ ନାହିଁ। ନାଇଁ। ଆଚ୍ଛା, ସକାଳୁକୁ ଯେତେବେଳେ ତା ପିଲାକୁ ଦବାକୁ ଗଲା, ଦେଖିଲା ବେଳକୁ ଆମ୍ବିଳା ଗନ୍ଧେଇଲାଣି। ଆଉ ତା ପିଲାକୁ ଦେଲାନି ଆମ୍ବିଳା ମାଂସ। ନାଇଁ। କାନିରେ ଲୁଚେଇ ଚାଲିଲା ପଡିଶା ଘରକୁ ଆଉ। ହଁ। ଅପା, ହଁ। କେମିତି କିଲୋ ଶୋଉଛ? କାଲି ରାତିରେ କବାଟ ବାଡେଇ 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 ତମର ଉଠୁନ କାହିଁକି? କାହିଁକି? କାହିଁକି ଲୋ ଅପା, କଣ କହୁଥିଲୁ ଝିଅ? ନା, ଏ ମାଉଁସ ତା ବାପା କାଲି ଆଣିଥିଲେ ଯେ ତୋ ପାଇଁ ଟିକେ ରଖିଥିଲି। ହଁ। ଆଉ ତୁ ତ କବାଟ ବାଡେଇ ବାଡେଇ ଉଠିଲୁନି, ସକାଳୁ ଧରିକି ଆସିଲି। ହଁ। ଗନ୍ଧେଇ ଯାଇଛି ବୋଲି କହୁନି। ନାଇଁ ନାଇଁ। ସିଏ ଯେତେବେଳେ ଶୁଙ୍ଘିଲା ଆମ୍ବିଳା ଗନ୍ଧ ହଉଛି, ହଁ। କିରେ, ବାସି ମାଂସ ଦେଇଛି। ହଁ। ଖାଲି ତାଟିଆ ତ କାହାକୁ କେହି ଦେବେନି। ନା। ଦିଆକୁ ଦିଆ, ଦିଆକୁ ଦୁଆର ଦିଆ। ଦିଆ। ସିଏ କଣ କଲା? ହଁ। ଆଉ ବାସି ମାଂସ ବାରିଆଡେ ଓଜାଡି ହଁ। ତାର ଯୋଉ କାଲିର ଥିଲା ଗନ୍ଧିଆ ଡାଲି, ହଁ। ଖାଲି ପାତ୍ର କାହିଁ ଦବ, ଗନ୍ଧିଆ ଡାଲି ତାକୁ ଦେଇଛି। କହିଲା, ଅପା, ହଁ। ଆଉ ଡାଲି କରିଥିଲି ଯେ ତୋ ପାଇଁ ଟିକେ ଆଣିଛି। ଇଏ ଖାଇଲାନି କି ସିଏ ଖାଇଲାନି। ଖାଇଲାନି। କିରେ, ତୁ ଯଦି ଭଲ ଦେଇଥାନ୍ତୁ, ହଁ। ସିଏ ଖାଇଥାନ୍ତା। ହଁ। ସିଏ ତତେ ଭଲ ଦେଇଥିଲେ ତୁ ଖାଇଥାନ୍ତୁ। ଖାଇଥାନ୍ତୁ। ଆଉ ଯଦି ଭଲ ଦେଇ ଶିଖିନୁ, ଭଲ ଆଣିବୁ କୋଉଠୁ? କୋଉଠୁ ପାଇବୁ? ଆଗେ ଭଲ ଦବା ଶିଖ, ହଁ। ତାପରେ ଭଲ ପାଇବା ଶିଖିବ।